ଆପଣଙ୍କ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ମନା କରିଦିଅନ୍ତେ ଯେ ନାହିଁ, ଓଡ଼ିଶାରେ ଯେଉଁ 80,000 ଆଉଟ୍ ଏମ୍ପ୍ଲୟି ଅଛନ୍ତି ସେମାନେ ସବୁ ଅଭିଶପ୍ତ ଓଡ଼ିଶାର ନାଗରିକ ନୁହନ୍ତି, ମୁଁ ଓଡ଼ିଶା ମୋ ପରିବାରର ଲୋକ ନୁହନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟକତା ଚାରିଟା ଚିଫ୍ ସେକ୍ରେଟେରୀ ଜବାବ ଦେଉଛନ୍ତି, ଏଇ 28 ତାରିଖରେ କରିବୁ, ଏଇ 15 ତାରିଖରେ କରିବୁ, ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ସାଡ଼େ ବ୍ୟାପକ ସଂଖ୍ୟାରେ ଛଟେଇ କରୁଛନ୍ତି। ଏଭଳି ଏକ ଅପରିଣାମଦର୍ଶୀ ନିଷ୍ପତ୍ତି ବିରୁଦ୍ଧରେ ଓଡ଼ିଶା ରାଜ୍ୟରେ ଯେଉଁମାନେ ଯୁବବର୍ଗ ଶିକ୍ଷିତ ଯୁବବର୍ଗ ଏ ଲଢ଼େଇକୁ ଓହ୍ଲାଇଛନ୍ତି, ଲଢ଼େଇ ଆମେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବୁ ଏବଂ କର ବା ମୋର ପରିସ୍ଥିତି ହେବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ ଓ ଆମ କାମକୁ ସ୍ୱୀକୃତି ଦେଉଥାନ୍ତି, ତାହେଲେ ଅବିଳମ୍ବେ 30 ଜୁନ୍ ସୁଦ୍ଧା ଦାବି ପୂରଣ କରନ୍ତୁ। ତାହା ନହେଲେ ଯାହା ନିଷ୍ପତ୍ତି ନିଆ ହେବ ସେତେବେଳେ ରାଜ୍ୟ ସରକାର କାହାକୁ ଆଉ ଦୋଷ ଦେବେନି, ତାହାର ପରିଣାମ ରାଜ୍ୟ ସରକାର ଭୋଗିବେ।